ଖଣ୍ଡିଆଦରର ନାତି ହୋ। ଶିମିଳିପାଳ ଅଭୟାରଣ୍ୟର କିଆଛରିରୁ ପ୍ରଶାସ ନାତିକୁ ଖଣ୍ଡିଆଦର ଆଣିବା ବେଳେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଥିଲେ। ହେଲେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ହୋଇଥିବା ଏ 10 ଲକ୍ଷରୁ 2 ଲକ୍ଷ ଟଙ୍କା ବ୍ୟାଙ୍କ ଅଧିକାରୀ ଉଠାଇ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ନାତି। ପାଠଶାଠ ପଢ଼ିନଥିବା ନାତି ଏକଥା ଜାଣିପାରିନଥିଲା। ତାଙ୍କ ପୁଅ ପାସ୍ବୁକ୍ ଦେଖି ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିବା ପରେ କଥା ପଦାକୁ ଆସିଛି। ଅର୍ଗସ୍ ମହାପଞ୍ଚାୟତରେ ଏହାର ଖୁଲାସା କରିଛନ୍ତି ନାତିଙ୍କ ପୁଅ। ବାପାଙ୍କ ଆକାଉଣ୍ଟରେ ଦେଖୁଛି ମୋ 2,80,000 ନାହିଁ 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 ଆଚ୍ଛା ତାଙ୍କ ବାପାଙ୍କ ଆକାଉଣ୍ଟ ଆଜ୍ଞା ବାପାଙ୍କୁ ପଚାରିଲେ ବାପା ଆଉ କ'ଣ ବାପାଙ୍କ ନାଁ ନାତି ହ ଆଚ୍ଛା ବାପାଙ୍କୁ ପଚାରିଲେ ବାପା ଆଉ 2,80,000 କାହିଁକି ଗଲା। ତାପରେ ମୁଁ ମ୍ୟାନେଜରର ନମ୍ବର ଅଛି ତାକୁ ମୁଁ କଲ୍ କରିକି ପଚାରିଲେ ସେ କହିଲା ମୁଁ ନେଇ ଆସିଛି ପଇସା। କ'ଣ ପାଇଁ ନେଲେ? ଘର ଲୋକ ତ କିଛି କହିନାହାନ୍ତି। ମ୍ୟାନେଜର ନେଇଯାଇଛି କହୁଛନ୍ତି ଆଜ୍ଞା। କାହିଁକି ପଇସା ନେଲେ କାହିଁକି ନେଲେ ମୁଁ ସେଇଟା ମୁଁ ଜାଣିନି। କିଆ ଝରିରେ ପିଢ଼ି ପରେ ପିଢ଼ି ରହୁଥିବା କୋହ୍ଲ ଖଡ଼ିଆଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ 2016 ଡିସେମ୍ବର 23ରେ ଖଣ୍ଡିଆ ଦରକୁ ଆଣିଥିଲେ। ଖଡ଼ିଆ ସମ୍ପ୍ରଦାୟର 47 ପରିବାର ଓ କୋହ୍ଲ ସମ୍ପ୍ରଦାୟର 32 ପରିବାର ଛାଡ଼ିଥିଲେ ଭିଟାମାଟି। ବିସ୍ଥାପନ ହେବା ପରେ 10 ଡିସିମିଲ୍ ଜମି ଦେବେ ବୋଲି କହିଥିଲେ ସରକାର। ହେଲେ କେବଳ ଘର ପାଇଁ କେବଳ 4 ଡିସିମିଲ୍ ଦେଇଛନ୍ତି। ତେବେ ବିଡ଼ମ୍ବନା, ଏହି 4 ଡିସିମିଲ୍ର ପଟ୍ଟା କିନ୍ତୁ ଏମାନେ ପାଇନାହାନ୍ତି। ଫଳରେ ଜାତି ସାର୍ଟିଫିକେଟ୍ ନ ବାହାରିବାରୁ ଆଦିମ ଅଧିବାସୀଙ୍କ ପିଲା ପାଠ ପଢ଼ିପାରୁନାହାନ୍ତି। ଏମାନଙ୍କୁ ଯେଉଁ ବିଜୁ ପକ୍କା ଘର ଦିଆଯାଉଛି ତା'ର ଅବସ୍ଥା ବି ଦେଖିନିଅନ୍ତୁ। କେଉଁ ଘରର ଚଟାଣ ହୋଇନି କି ଝରକା କବାଟ ଲାଗିନି, ଘରର କାନ୍ଥ ଫାଟି ଆଁ କଲାଣି, ଛାତର ଲୁହା ରଡ୍ ବାହାରକୁ ବାହାରିଗଲାଣି, ତାଜା ଭାଙ୍ଗି ପଡ଼ିବା ପରିସ୍ଥିତି। 6 ବର୍ଷ ତଳେ ତିଆରି ହୋଇଥିବା ସବୁ ବିଜୁ ପକ୍କା ଘରର ଅବସ୍ଥା ଏମିତି। ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି କୋହ୍ଲ ଖଡ଼ିଆ। ଏମାନଙ୍କ ଅଭିଯୋଗ, ଘର ପାଇଁ ଆସିଥିବା 1,30,000 ଟଙ୍କାରୁ ଅଧାରୁ ଅଧିକ ବାଟମାରଣା କରିଛନ୍ତି ଠିକାଦାର ଓ ଦଲାଲ। ବହୁତ ଅସୁବିଧାରେ ଅଛୁ, ଆଜିକୁ 6 ବର୍ଷ ହୋଇଗଲାଣି। ଏଇ ରାସ୍ତାଘାଟ ଆପଣ ଦେଖୁଛନ୍ତି ଏମିତି ଅବସ୍ଥା, ତାପରେ ଆମର ଘର ଗୁଡ଼ା ବି ଆପଣ ଦେଖୁଛନ୍ତି ଏମିତି, କିଛି ଆଉ କିଛି ଦିନ ପରେ ଭୁଷୁରୀ ପଡ଼ିବ, ଆଉ ଉପରୁ ବି ପାଣି ପଡ଼ୁଛି, ତଳୁ ବି ସେମିତି ହେଇଯାଉଛି, ଆଉ ଆମର ସୁଧ ପଇସା ଗୁଡ଼ା ବି ସେଆର ସେମିତି 10 ଲକ୍ଷରୁ 7,000 ଟଙ୍କା ପାଇବ ବୋଲିକରି 7,000 ଟଙ୍କା ବି ମିଳିଲାନି, ମାତ୍ର ଆଜିକୁ 4,000 ଟଙ୍କା ଦିଆଯାଉଛି। ବିସ୍ଥାପିତ ହୋଇଥିବା 69 ପରିବାର ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଫିକ୍ସ ଡିପୋଜିଟ୍ କରାଯାଇଛି। ତେବେ ମାସକୁ 7,000 ସୁଧ ମିଳିବ ବୋଲି କହିଥିଲେ ବି କାହାକୁ 4,400 ତ ଆଉ କାହାକୁ ତା'ଠୁ କମ୍ ଟଙ୍କା ମିଳୁଛି। ପୁଣି ନିରୀହ ଆଦିବାସୀଙ୍କୁ ଠକି ଏ ଟଙ୍କାକୁ ବି ଦଲାଲ ହାତେଇ ନେଉଛନ୍ତି। ସୁଧ ବାହାନାରେ ଅଧିକ ଟଙ୍କା ଉଠାଇବାକୁ ହେଲେ ଉପଜିଲ୍ଲାପାଳଙ୍କ ଦସ୍ତଖତରେ ଏମାନେ ଟଙ୍କା ଉଠାଇବାର ବ୍ୟବସ୍ଥା ହୋଇଛି। ହେଲେ ଆଦିବାସୀ ଠକେଇ ବାବଦରେ ଉପଜିଲ୍ଲାପାଳ କିଛି କହିନଥିବା ବେଳେ DFO ଓ BDO ଏ ବାବଦରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେମାନଙ୍କୁ ଯେଉଁ ପ୍ରକାର ଦେବା କଥା ତାହା ଦିଆହେଇଛି, କିନ୍ତୁ କେଉଁଥିରେ ଯେଉଁ ଡିପାର୍ଟମେଣ୍ଟ ଯେଉଁଟା କାମ କରିବା କଥା ସେତିକିରେ ଟିକିଏ ଉଣା ହୋଇଯାଇଥାଇପାରେ, ସେଇଗୁଡ଼ା ଆମ ଦୃଷ୍ଟିକୁ ତ ଆସିନଥିଲା, ବର୍ତ୍ତମାନ ଆସିଲା, ଆମେ ସେଇ ଅନୁସାରେ ଆମେ ଜଣେଇବୁ, ଉପର ଅଫିସରକୁ ଜଣେଇବୁ, ଯିଏ ଯେଉଁ ଡିପାର୍ଟମେଣ୍ଟର କନ୍ସର୍ଣ୍ଣ ଡିପାର୍ଟମେଣ୍ଟକୁ ଆମେ ଜଣେଇବୁ ଆଉ। ଯଦି କୌଣସି ପ୍ରକାର ବର୍ତ୍ତମାନ ଅସୁବିଧା ହୋଇଛି ସେମାନଙ୍କର ଆମେ ତା ଉପରେ ବର୍ତ୍ତମାନ ଆମେ ତଦନ୍ତ କରିବୁ ଏବଂ କ'ଣ ପ୍ରତିକାର ତା'ର କରାଯାଇପାରିବ ସେ ତା ଉପରେ ଆମେ ପଦକ୍ଷେପ ଗ୍ରହଣ କରିବୁ। ବିସ୍ଥାପନର 6 ବର୍ଷ ପରେ ନିଜ ଭିଟା ମାଟିକୁ ଝୁରୁଛନ୍ତି ଆଦିମ ଆଦିବାସୀ। କିଆଝରିରେ ଚାଷବାସ କରି ଚଳୁଥିଲେ କୋହ୍ଲ ଖଡ଼ିଆ, ହେଲେ ଖଣ୍ଡିଆ ଦରକୁ ଆସିବା ପରେ ଆଉ ଚାଷ କରିପାରୁନାହାନ୍ତି ଆଦିବାସୀ। ପିଇବା ପାଣି ଓ ସ୍ୱାସ୍ଥ୍ୟ ସୁବିଧାରୁ ବି ଏମାନେ ବଞ୍ଚିତ। ପିଢ଼ି ପରେ ପିଢ଼ି ଜଙ୍ଗଲରେ ରହୁଥିବାରୁ ଜଙ୍ଗଲ ଅଧିକାର ଆଇନରେ ଜମି ମିଳିବା କଥା, ହେଲେ ଜମି ନ ଦେଇ ଆଦିମ ଆଦିବାସୀଙ୍କୁ ସରକାର ଠକି ଦେଇଥିବା ଅଭିଯୋଗ ହୋଇଛି। ଆଦିମ ଆଦିବାସୀଙ୍କ ବିକାଶ ପାଇଁ ଖଡ଼ିଆ ମାଙ୍କେଡ଼ିଆ ଉନ୍ନୟନ ସଂସ୍ଥା ଅଛି, ହେଲେ ସଂସ୍ଥା କୋହ୍ଲ ଖଡ଼ିଆଙ୍କ କ'ଣ ବିକାଶ କରୁଛି ତାହା ଏବେ ବଡ଼ ପ୍ରଶ୍ନ। କରଞ୍ଜିଆରୁ ବିନ୍ଦୁ ସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।